ଶାନ୍ତ ନିରବ ସରକାର ଏଠି ନବୀନ ବାବୁଙ୍କର ଜନ୍ମ ବିଜେପିରୁ ଆପଣମାନେ ଜାଣିନାହାନ୍ତି 23 ବର୍ଷ ତଳେ ବାଜପେୟୀଙ୍କ ଫଟୋକୁ ମାରି ନବୀନ ବାବୁ ଫଟୋ ମାରି କୋଆଲିସନ୍ ଗଭର୍ଣ୍ଣମେଣ୍ଟ କଲେ 9 ଇୟର୍ସ ନବୀନ ବାବୁଙ୍କୁ ସେତେବେଳେ ସାହାଯ୍ୟ କଲେ ପ୍ୟାରି ମହାପାତ୍ର ପ୍ୟାରି ମହାପାତ୍ରର ଆମ୍ବିସନ୍ ବଢ଼ିଗଲା ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ଚକ୍ରାନ୍ତ କଲେ ନବୀନଙ୍କୁ ହଟେଇବା ପାଇଁ ଇଏ ଫରେନ୍ ଯାଇଥିଲେ ଉଡ଼ିକିରି ଆସିଲେ ବନ୍ଦ କଲେ ଏବଂ ସେହିଦିନଠୁ ତାଙ୍କୁ ଗେଟ୍ ଆଉଟ୍ କରିଦେଲେ ନିଜେ ଷ୍ଟେବୁଲ୍ ସାରା ଇଣ୍ଡିଆରେ ଦେଖ ପଞ୍ଜାବରେ କ'ଣ ହେଲା ଇଡି CBI ଦିଲ୍ଲୀ ଅବସ୍ଥା କ'ଣ ହେଉଛି ଦେଖ 20 କୋଟି 25 କୋଟି ML ଗୋଟା ଇଡି CBI କର୍ଣ୍ଣାଟକ ଝାଡ଼ଖଣ୍ଡ ବିହାର ଦେଖୁନ ସେ ମୁଣ୍ଡ ଗଣତି ଦେଖାଇବ ହିସାବ ସଂଖ୍ୟା ଗରିଷ୍ଠତା ଅଛି ନା ନାହିଁ ରାତିରେ 5 ଜାଗାରେ ତା ସେନାପତିଙ୍କ ଘରେ ରେଣେ ଏ ବିହାରିକି ମାନିବାକୁ ପଡ଼ିବ ଇଣ୍ଡିଆରେ ଦେଖେଇଦେଲେ ସେ ନରେନ୍ଦ୍ର ମୋଦୀ ମୁଁ ଯିବି ଛାଡ଼ିକି ଏ ନରେନ୍ଦ୍ର ମୋଦୀ ଦେଖ ତୁ ଇଡି ପୁରା CBI ପୁରା ଇନକମ୍ ଟ୍ୟାକ୍ସ ପୁରା ଆମେ ଏକ ମେଜରିଟି ନେ ଦେଖେଇଦେଲା ବିହାର ସେଇ ହାୱା ଏଇନା ଚାରିଆଡ଼େ ଓଡ଼ିଶା ବାଲା କହିଲି କୋଆଲିସନ୍ ତାଙ୍କର ଭିତରେ କୁଣ୍ଡିଆ କୁଣ୍ଡି ସରକାର ଯଦି ଟିକିଏ ନବୀନ ବାବୁ ନଟରପଟର କରିବେ ତାଙ୍କର 32 ଜଣ MLA ଜେଲ୍ ପଳେଇବେ CBI କେସ୍ରେ ବୁକ୍ ହେଇକି ଅଛନ୍ତି ଚିଡିଂ କେସ୍ରେ ବୁକ୍ ହେଇକି ଅଛନ୍ତି ଧରିବ ଏବଂ ଇଡିକି ଧମକେଇକି ସେ ରଖିଛନ୍ତି ଆଉ ସେ ବି ତାଙ୍କ ପାଖରେ ରିପୋର୍ଟ ଅଛି ଓଡ଼ିଶାରେ ଇଣ୍ଡିଆରେ କେଉଁଠି ପଇସା କେତେ ଅଛି ସେ ଯଦି ରେଡ୍ କରିଦେବେ BJD ଅଫିସ୍ BJD ନେତାଙ୍କ ଘର ତାହେଲେ କରିଦେବେ କି କଲିକତାରେ ମିଳିଛି 51 କୋଟି କେତେ 1000 କୋଟି ମିଳିବ ଖାଲି ବିଡ଼ା ସେଇ ଭୟରେ କୁଣ୍ଢେଇକି ଧରିଛନ୍ତି ନବୀନ ବାବୁ କାଲି ଧର ନା ମୁଁ